କୋର୍ଟରୁ ଉଠାଇ ଦିଆଯିବ ମାମଲା। ବହୁତ ପ୍ରତିକ୍ଷିପ୍ତ ବର୍ଷା ପ୍ରିୟସିନୀ ଅନୁଭବ ମହାନ୍ତିଙ୍କ ବର୍ତ୍ତମାନ ସମୟରେ ତାଙ୍କ ମାମଲାର ବର୍ତ୍ତମାନ ସମୟରେ ଶୁଣା ହେବାକୁ ଯାଉଛି। ଏହାକୁ ନେଇ ଆସିଛି ବର୍ତ୍ତମାନ ସମୟରେ ବହୁତ ବଡ଼ ଖବର କି ପୁଣି ଥରେ ବର୍ଷା ଏବଂ ଅନୁଭବଙ୍କ କେସ୍ ପୁଣି ଚାଲି ରହିବ ଏବଂ ଯାହା ଜଣାପଡ଼ୁଛି କି ଏଥର ଶେଷ ହେବ ତାଙ୍କ ଦୁଇ ଜଣଙ୍କର କେସ୍। ଉଭୟ ବର୍ଷା ଏବଂ ଅନୁଭବ କୁଆଡ଼େ ରାଜି ହେବେ ତାଙ୍କର ଉଭୟ ମାମଲା ଉଠାଇବା ପାଇଁ? ଦଶବନ୍ଧୁ ଆପଣମାନେ ଜାଣିଥିବେ କି ବହୁତ ଦିନ ବହୁତ ବର୍ଷ ଧରି ଚାଲିଛି ଅନୁଭବ ମହାନ୍ତିଙ୍କ ମ୍ୟାଟର କୋର୍ଟରେ। ତାଙ୍କ ପାରିବାରିକ କଳ ବର୍ତ୍ତମାନ ସମୟରେ ତାଙ୍କ ଘରୁ ଆସି ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅଛି। ଉଭୟଠାରୁ ବର୍ତ୍ତମାନ ସମୟରେ ଛାଡ଼ପତ୍ର ନେବା ପାଇଁ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଯାହା ସୂଚନା ଆସିଛି କି ବର୍ଷା ଅନୁଭବ ବର୍ତ୍ତମାନ ସମୟରେ କୋର୍ଟରେ ଯାଇ ପହଞ୍ଚିବେ ଏବଂ ଏହା ପର ତାରିଖରେ ବର୍ଷା ଏବଂ ଅନୁଭବ ଉଭୟ ଯାଇ କୋର୍ଟରୁ କେସ୍ ଉଠାଇ ନେବେ ବୋଲି ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି। କାହିଁକି ନା ସେମାନେ ବାରମ୍ବାର କୋର୍ଟ ଯାଇ ବର୍ତ୍ତମାନ ସମୟରେ ବିରକ୍ତ ହୋଇସାରିଲେଣି ଏବଂ ସେମାନେ ଆଉ ବର୍ତ୍ତମାନ ସମୟରେ କେସ୍ ଲଢ଼ିବେ ନାହିଁ ବୋଲି ବର୍ତ୍ତମାନ ସମୟରେ ଖବର ଆସିଛି। ଏବଂ ଏହି ଖବରଟି ଶୁଣିବା ମାତ୍ରେ ସାରା ହଲିଉଡ଼ ଏବଂ ସାରା ଓଡ଼ିଶାରେ ବର୍ଷା ଏବଂ ଅନୁଭବଙ୍କ ସମସ୍ତ ଫ୍ୟାନ୍ମାନେ ଶୁଣି ବହୁତ ଖୁସି ହୋଇଛନ୍ତି। ପୁଣି ଥରେ ବର୍ଷା ଏବଂ ଅନୁଭବଙ୍କୁ ନେଇ ନୂଆ ସମ୍ପର୍କ ସୃଷ୍ଟି ହୋଇଥିବାର ମୁହଁ ଖୋଲିଥିବାର ଜଣାପଡ଼ୁଛି।